ଭାଗବତରେ କ'ଣ ରାଧାଙ୍କ ନାମ ଅଛି କି? ନା, ଭାଗବତରେ କେଉଁଠି ବି ରାଧାଙ୍କ ଚରିତ୍ର ବା ରାଧାଙ୍କ ନାମ ବିଷୟରେ ଉଲ୍ଲେଖ ନାହିଁ। ରାଧାଙ୍କ ନାମ ଯାହାକି କଳିଯୁଗରେ ଶ୍ରେଷ୍ଠ, ଆଉ ଗୋଟିଏ ରାଧାର ନାମ 100 କୃଷ୍ଣ ନାମ ସଙ୍ଗେ ସମାନ, ତାହା ଭାଗବତରେ ନାହିଁ। ପୁରାଣ ଶ୍ରୀ ଭାଗବତ ଯାହାକି ବ୍ୟାସଦେବଙ୍କ ରଚିତ, ସେଥିରେ ପୁଣି ରାଧାଙ୍କ ନାମ ନାହିଁ। ବ୍ୟାସଦେବ ଯେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ସ୍ୱରୂପ, ସେ କାହିଁକି ଭାଗବତରେ ରାଧାଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରିନାହାନ୍ତି? ସେ କ'ଣ ଅଜ୍ଞାନତା ସ୍ୱରୂପ ଏହା କରିଛନ୍ତି? ନା, ଭଗବାନ ବେଦବ୍ୟାସ ତ ସର୍ବଜ୍ଞାତା। ତାଙ୍କ ମତରେ ରାଧା ଆଉ କୃଷ୍ଣ ଏକ ଏବଂ ଅଦ୍ୱିତୀୟ ଅଟନ୍ତି। କୃଷ୍ଣ ସ୍ୱୟଂ ଆତ୍ମା ଅଟନ୍ତି। ରାଧା ହେଉଛନ୍ତି କୃଷ୍ଣଙ୍କ ଶରୀର ଆଉ ତାଙ୍କ ସମସ୍ତ କଳାର ଅଧିକାରୀ। କୃଷ୍ଣ ରାଧା ଅଟନ୍ତି, ରାଧା କୃଷ୍ଣ ଅଟନ୍ତି। ଯଦି ଭାଗବତରେ ବ୍ୟାସଦେବ ରାଧାଙ୍କ ଚରିତ୍ର ବର୍ଣ୍ଣନା କରିଥାନ୍ତେ, କୃଷ୍ଣ ଆଉ ରାଧା ଦୁଇ ଗୋଟି ଭିନ୍ନ ଆତ୍ମା ହୋଇଥାନ୍ତେ। ଏଠାରେ ବ୍ୟାସଦେବ ବ୍ରହ୍ମ ଏକ ଏବଂ ଅଦ୍ୱିତୀୟର ପ୍ରମାଣ କରିବା ପାଇଁ ରାଧାଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରିନାହାନ୍ତି।